କଦାପି ଦେଶ 75 ବର୍ଷ ପରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି ଆମେ କେତେ ବାଟ ଆଗେଇଲେ ଆମେ କେଉଁଠି ପହଞ୍ଚିଲେ ତାର ଆଜି ମୂଲ୍ୟାୟନ ହେଉଛି ଡକ୍ଟର ଆମ୍ବେଦକର କହିଥିଲେ ଯଦି ଜଣେ ଦଳିତ ବର୍ଗର ବ୍ୟକ୍ତିତ୍ୱ ସମ୍ବିଧାନର ଏକ ନମ୍ବର ପଦବୀ ମଣ୍ଡନ କରିବ ତାହା ଆମ ପାଇଁ ବଡ଼ ସଫଳତା ହେବ ଆଜି ମୋଦିଙ୍କ ନିଷ୍ପତ୍ତି ସେଇଠି ପହଞ୍ଚିଛି ଆମର ଜଣେ ଆଦିବାସୀ ଭଉଣୀ ଆଦିବାସୀ ବର୍ଗର ମହିଳା ଆଜି ଦେଶର ଏକ ନମ୍ବର ପଦକୁ ସମ୍ଭାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର ଏବଂ ଏଇଟା ବର୍ତ୍ତମାନ ଓଡ଼ିଆଙ୍କ ପାଇଁ ଜାତୀୟ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସ୍ୱାଗତ ଯୋଗ୍ୟ ଗର୍ବର ବିଷୟ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇକି ଚର୍ଚ୍ଚା ଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତିରେ ଏମିତି ଜଣେ ପ୍ରାର୍ଥୀ ହେଲେ ଦଳମତ ନିର୍ବିଶେଷରେ ଅନେକ ଦଳ ଅନେକ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସରେ ସମର୍ଥନ ଦେବା ପାଇଁ ଆଗକୁ ଆସ ମୋଦିଙ୍କର ସମସ୍ତ ନିଷ୍ପତ୍ତିରେ ବିରୋଧୀ ହୁଅନ୍ତୁ ଭିନ୍ନ ମତବାଲା ହୁଅନ୍ତୁ ସେମାନେ ଅଡ଼ୁଆରେ ପଡ଼ୁଛନ୍ତି ଏଭଳି ନିଷ୍ପତ୍ତି ମୋଦି ନେଉଛନ୍ତି ସେ ନିଷ୍ପତ୍ତି ବିରୁଦ୍ଧରେ କେହି ଯାଇପାରିବେ ନାହିଁ ଆଜି ସବୁ ବର୍ଗର କେମିତି ଉତ୍ଥାନ ହେବ ତଳ ବର୍ଗମାନଙ୍କର କେମିତି ଉତ୍ଥାନ ହେବ ଏଇ କଥାକୁ ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ବିରୋଧୀ ମଧ୍ୟ ସମର୍ଥନ କରିବାକୁ ବାଧ୍ୟ ହେଉଛନ୍ତି ପୂର୍ବ ଭାରତର ବିକାଶ ତ ମୋଦି କହିଥିଲେ କାର୍ଯ୍ୟରେ ପରିଣତ କରୁଛନ୍ତି ବଡ଼ କଥା ହେଉଛି ଆପଣଙ୍କ ବିରୋଧୀ ଅର୍ଥାତ୍ ଯେଉଁ ଫାଇଟ୍ ହେଉଛି ବିଜେଡ଼ି ସହିତ ରାଜ୍ୟରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ମଧ୍ୟ ସପୋର୍ଟ କରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ବୁଲି ବୁଲି କହୁଛନ୍ତି ଏଇଥିପାଇଁ ଯେଉଁ କଥା ଆମ୍ବେଦକର କହିଥିଲେ ଯେ ଯଦି ଜଣେ ଦଳିତ ବର୍ଗର ଆଦିବାସୀ ବର୍ଗର ବ୍ୟକ୍ତିଙ୍କୁ ସମ୍ବିଧାନର ଏକ ନମ୍ବର ପଦରେ ମଣ୍ଡିତ କରାଯିବ ଆମେ ଜାଣିବା ଦେଶର ପ୍ରକୃତ ବିକାଶ ହୋଇଛି ସେଇ ନିଷ୍ପତ୍ତି ଆଜି ସେଇଠି ପହଞ୍ଚିଛି ତେଣୁ ବାଧ୍ୟ ହୋଇ ଆମ ବିରୋଧୀମାନେ ବି ଆମକୁ ସମର୍ଥନ କରୁଛନ୍ତି ଏଇଟା ମୋଦିଙ୍କ ନିଷ୍ପତ୍ତି ସବୁବେଳେ ଏହିପରି ଦେଶବାସୀଙ୍କର ବିଦେଶ ଲୋକଙ୍କର ସମସ୍ତଙ୍କର ଗ୍ରହଣୀୟତାର ନିଷ୍ପତ୍ତି ହେଉଛି ମୋଦିଙ୍କ ନିଷ୍ପତ୍ତି।